ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ ହେବ ରସଗୋଲାରେ। ପ୍ରଭୁ ଜଗନ୍ନାଥ କରିବେ ମାନଭଞ୍ଜନ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସହିତ ହଜାର ହଜାର ବର୍ଷ ଧରି ଜଡ଼ିତ ଏହି ରସଗୋଲା। ଆବାହମାନ କାଳରୁ ରସଗୋଲାର ରହିଛି ସ୍ୱତନ୍ତ୍ର ପରିଚୟ, କିନ୍ତୁ ଏବେ GI ଟ୍ୟାଗ୍ ମିଳିବା ପରେ ବି ହୋଇପାରୁନି ମିଠା କ୍ଲଷ୍ଟର। ଭଗବାନଙ୍କ ରସଗୋଲା ରଥଯାତ୍ରାରୁ ଯେବେଠୁ ରସଗୋଲା ସେବେଠୁ, କିନ୍ତୁ ରଥଯାତ୍ରାଠୁ ରସଗୋଲାର ଅଧିକା ବେପାର ପାହାଡ଼ରେ ହୁଏ, ତେଣୁ ପାହାଡ଼ ରସଗୋଲା ସବୁଠୁ ଭଲ। ସେପାଇଁ ଏଠୁ ଲୋକ ବେଶୀ ଲୋକ ନେଇଯାଉଛନ୍ତି। କେବେ ତିଆରି ହେବ ରସଗୋଲା ହବ? କ'ଣ ପାଇଁ ବିଳମ୍ବ ହେଉଛି ପାହାଡ଼ରେ ମିଠା କ୍ଲଷ୍ଟର କାମ? 25 କୋଟି ଖର୍ଚ୍ଚରେ ମିଠା କ୍ଲଷ୍ଟର ନିର୍ମାଣ ରହିଗଲା କି ଘୋଷଣାରେ? ରାଜ୍ୟ ସରକାରଙ୍କ ଘୋଷଣା କ'ଣ ପାଣିର କାର? ରାଜ୍ୟ ସରକାର ରାଜଧାନୀ ଉପକଣ୍ଠ ପାହାଡ଼ରେ କ୍ଲଷ୍ଟର ନିର୍ମାଣ ନେଇ ଯାହା ଘୋଷଣା କରିଥିଲେ ତାହା ଗଲା କୁଆଡ଼େ? ପାହାଡ଼ରେ ମିଠା କ୍ଲଷ୍ଟର ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ 4 ଏକର ଜମି ଯୋଗାଇ ଦେବାକୁ ସ୍ଥିର ହୋଇଥିଲା। ଏଥିପାଇଁ ବ୍ୟୟ ଅଟକଳ ଥିଲା 20ରୁ 25 କୋଟି ଟଙ୍କା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇନାହିଁ, DPI ମଧ୍ୟ ପ୍ରସ୍ତୁତ ହୋଇପାରିନାହିଁ। 25 କୋଟି ଟଙ୍କା ଖର୍ଚ୍ଚରେ ମିଠା କ୍ଲଷ୍ଟର ନିର୍ମାଣ କେବଳ ଘୋଷଣାରେ ରହିଯାଇଛି। ତା'ର ସିଷ୍ଟମ ହେଲା ଆଜ୍ଞା, ଯଦି ସେଥିରେ 100 ଟଙ୍କା ଖର୍ଚ୍ଚ ହୁଏ, ଆପଣଙ୍କର 70 ଟଙ୍କା କେନ୍ଦ୍ର ସରକାରଙ୍କ ଅନୁଦାନ, 20 ଟଙ୍କା ରାଜ୍ୟ ସରକାରଙ୍କ ଅନୁଦାନ ଏବଂ 10 ଟଙ୍କା ଆମର ବ୍ୟବସାୟୀମାନଙ୍କର ଅନୁଦାନ ରହିବ। ତା'ର ସିଷ୍ଟମ ସେୟା, ସେଥିପାଇଁ MSA ଆମର DPR ଏବେ ଚାଲିଛି। MSA ମାଧ୍ୟମରେ ପଠାଯିବ, କେନ୍ଦ୍ରକୁ ପଠାଯିବ ବା ଦିଲ୍ଲୀ ପଠାଯିବ, ସେଠି DPR ଆପ୍ରୁଭ୍ ହେଇକି ଆସିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ବା ସହଯୋଗ କରିବେ ସମସ୍ତେ। ରସଗୋଲାକୁ ନେଇ ଯଦିଓ ବିବାଦ ନାହିଁ ଏବଂ GI ଟ୍ୟାଗ୍ ମିଳିସାରିଛି, ତଥାପି DPR ପ୍ରସ୍ତୁତ ହୋଇ ଦିଲ୍ଲୀ ପଠାଗଲେ ଅର୍ଥ ମଞ୍ଜୁର ହେବ ଏବଂ ପରେ କ୍ଲଷ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଅଛି, କିନ୍ତୁ ଏବେ ବି ଏହା ସମ୍ଭବ ହୋଇନାହିଁ। ବଡ଼ ପ୍ରଶ୍ନ ହେଲା ରାଜ୍ୟ ସରକାର ଏ ଦିଗରେ କେତେ ତତ୍ପର। ଆଉ ଯେଉଁ ରସଗୋଲା କ୍ଲଷ୍ଟର ହେବା କଥା ପାହାଡ଼ରେ, ପୁଣି ଗୋଟେ ମିଠା ହବ ହେବା କଥା ଆମର ସ୍ମାର୍ଟ ସିଟିରେ, ସେ ବାବଦରେ କିଛି ହେଇନି। ସରକାର ସମ୍ପୂର୍ଣ୍ଣ ଶୋଇଛନ୍ତି, ଧିମେଇ ନାହାନ୍ତି। ଯେ ତାରିଖରେ ସେମିତି କୌଣସି ବିବାଦ ନାହିଁ, ସବୁ ପ୍ରଭୁଙ୍କ ନିଜ ମହିମା ଏବଂ ନିଜ କୃପା, ତେଣୁ ଆଶା କରେ ଆଗାମୀ ଦିନ ମଧ୍ୟ ଠିକ୍ରେ ଚାଲିବ, ଏ ବିବାଦରୁ ବାହାରିକି ଆମେ ମଧ୍ୟ ଆଗକୁ ବଢ଼ିବା ଉଚିତ। ବେଙ୍ଗଲୀ ଆସନ୍ତେ ବହୁତ ଆମର ସମୁଦ୍ରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ଏଇଠି ରସଗୋଲା ଖାଉ ଖାଉ ସେ କହିଲେଣି ଆମର, କିନ୍ତୁ ରସଗୋଲା ହେଲା ଜଗନ୍ନାଥଙ୍କର, ପୁରୀର, ଶ୍ରୀମନ୍ଦିରର। ମିଠା କ୍ଲଷ୍ଟର ନିର୍ମାଣ ହେଲେ ଏଠାରେ ମିଠାର ପ୍ୟାକେଜିଂ ହେବ, ବ୍ରାଣ୍ଡିଂ ବି ହେବ, ମିଠାର ମାନ ପରୀକ୍ଷା ପାଇଁ ଲାବୋରେଟୋରୀ ଏବଂ ଶୀତଳ ଭଣ୍ଡାରର ସୁବିଧା ବି ରହିବ, ଯାହାଦ୍ୱାରା ରସଗୋଲାର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଆହୁରି ପ୍ରଚାର ପ୍ରସାର ହୋଇପାରିବ। ରାଜ୍ୟର ମିଠା ବ୍ୟବସାୟୀମାନେ ମଧ୍ୟ ଆହୁରି ଲାଭାନ୍ୱିତ ହୋଇପାରିବେ। ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶାର ଅସ୍ମିତା ସହ ଓତପ୍ରୋତ ଭାବେ ଜଡ଼ିତ 4 କୋଟି ଓଡ଼ିଆଙ୍କ ପ୍ରିୟ ରସଗୋଲାକୁ ବିଶ୍ୱବିଦିତ କରିବାରେ ରାଜ୍ୟ ସରକାର ବାସ୍ତବିକ କେତେ ଚିନ୍ତିତ, ତାହା ଉପରେ ଅଟକିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।